ତେବେ ଆମେ ପହଞ୍ଚୁ 3 ନମ୍ବର ୱାର୍ଡରେ। ଯଦି କହିବା ହେଉଛି ଶୁଭସ୍ମିତା ପାତ୍ର, ଯିଏକି ବିଜୁ ଜନତା ଦଳ ପୂର୍ବରୁ ନିର୍ବାଚନ ଲଢୁଛନ୍ତି କାଉନସିଲର ପ୍ରିୟଙ୍କା, ତେବେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ରିପୋର୍ଟରଙ୍କୁ ସ୍ୱାଗତ କରିବି। ନାଁ ପଚାରି ଶୁଭସ୍ମିତା ପାତ୍ର 13 ନମ୍ବର ୱାର୍ଡରୁ ବିଜେଡି ଦଳରୁ ନିର୍ବାଚନ ଲଢୁଛି। ତାଙ୍କୁ ମୋତେ ସମର୍ଥନ କରିବା ପାଇଁ ସମର୍ଥନ କରିଛନ୍ତି ମୋତେ ଆଗରୁ, ଆଉ ଏବେ ବି ତାଙ୍କୁ ମୁଁ ସେ କହୁଛି କି ମୋତେ ଜୟଯୁକ୍ତ କରେଇଲେ ମୁଁ ତାଙ୍କ ଗାଁକୁ, ରାସ୍ତାର ଅସୁବିଧା ଅଛି ରାସ୍ତା କରେଇବି, ପାଣିର ଅସୁବିଧା ହେଉଛି ପାଣି ତାଙ୍କୁ ସୁବିଧା କରେଇବି। ତାପରେ ଆମର ଏଠି ନଟ୍ ଫାଇନାଲ୍ ଜାଗା ଯେଉଁଟା ପଟା ଆମକୁ ମିଳିନି, ପଟା ନାହିଁ ଆମର, ପଟା ନଥିବାରୁ ଆମେ କାଷ୍ଟ ସାର୍ଟିଫିକେଟ୍ କରିପାରୁନୁ, ସେଇଟା ନ କରିପାରୁ ଆମେ କୌଣସି ଜବ୍ କରିବା ପାଇଁ କରିପାରୁନୁ, ଆମକୁ ସେ ସୁବିଧାଟା ସେ ଦେଉନାହାନ୍ତି। ପିଲା ବି ପାଠ ପଢ଼ିବାକୁ ବି ଅସୁବିଧା ହେଉଛନ୍ତି ଅଧିକ ପଢ଼ିବା ପାଇଁ। ଭୋଟରମାନେ ତ ଉତ୍ସାହ ଦେଖାଇଛନ୍ତି, କହିଛନ୍ତି ଆମେ ଆପଣଙ୍କୁ ଜିତେଇ ଦେବୁ, ସମାଧାନ କରିବି ଆଗ ଆମ ଏରିଆକୁ, ଏଇ ନର୍ଥ ଫାଇନାଲରେ ଏକ ପଟା ତାଙ୍କୁ ଦେବୁ, କେମିତି ଦେବୁ ସେ ସୁବିଧାଟା କରେଇବି, ତାଙ୍କ ପାଇଁ ରାସ୍ତାଘାଟ କରେଇଦେବି, ଯେଉଁଠି ଅସୁବିଧା ଅଛି ପାଣିର ସୁବିଧା ସେ ଯେଉଁ ଗାଁକୁ ନାହିଁ ଆମର ଏକକୁ ଦେବୁ, ସେଠି ବି ପାଣିର ସୁବିଧା କରେଇଦେବି। ଭୋଟରମାନଙ୍କୁ ନିବେଦନ କରୁଛି ଆପଣମାନେ ମୋତେ ସହଯୋଗ କରନ୍ତୁ, ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଏ ଅଞ୍ଚଳର ମୋତେ ଜିତେଇ ଦେଲେ ମୁଁ ଏ ଅଞ୍ଚଳର ସମସ୍ୟାର ସବୁ ସମାଧାନ କରିଦେବି। ମୋ ନାଁ ସ୍ୱର୍ଣ୍ଣମିତା ଦାସ, ମୁଁ ବିଜେଡି ତରଫରୁ ନିର୍ବାଚନ ଲଢୁଛି। ମୁଁ ଭୋଟ ମାଗୁଛି ଯେ ମୁଁ କିଛି କରିବା ପାଇଁ ଚାହୁଁଛି 11 ନମ୍ବର ୱାର୍ଡ ପାଇଁ। ବହୁତ କିଛି ଅସୁବିଧା ରହିଛି, ବିଜୁଳି, ସଡ଼କ, ପାଣି, ଆଉ ସେଥିପାଇଁ ମୁଁ ମହିଳା ଗ୍ରୁପ ମାନଙ୍କର କିଛି ଡେଭଲପ୍ କରିବା ପାଇଁ ଚାହୁଁଛି, ସେମାନେ କେମିତି ଆଗକୁ ଆସିବେ, ଆଉ ମୋର ମୋର କନଫିଡେନ୍ସ ଅଛି ଲୋକମାନଙ୍କ ପ୍ରତି, ସେ ମୋତେ ଭୋଟ ଦେଇକିରି ଜିତେଇବା ପାଇଁ ବହୁତ ଉତ୍ସାହ ଅଛି, ଲୋକମାନଙ୍କର ବହୁତ ଉତ୍ସାହ ଅଛି, ସେମାନେ ମୋତେ ଜିତେଇବେ ବୋଲି ବହୁତ ଆଶାବାଦୀ ଅଛି। ନିର୍ବାଚନ ହେଲା ପରେ ମୁଁ ଲୋକମାନଙ୍କର ଯେଉଁ ଅସୁବିଧା ରହିଛି, ଯାହା ମହିଳାମାନଙ୍କର ଇଏ କିଛି ଡେଭଲପ୍ କରିବା ପାଇଁ, ସେମାନେ ବହୁତ ପ୍ରକାର ଅସୁବିଧାରେ ରହୁଛନ୍ତି, ଆଉ ରାସ୍ତା ହେଇପାରୁନି, କେଉଁଠି କେଉଁଠି ବି ବିଜୁଳି ଜଳିପାରୁନି, ସବୁ କିଛି ଇଏ କରିବା ପାଇଁ ମୁଁ ଭୋଟରମାନଙ୍କୁ ଅନୁରୋଧ କରୁଛି। ମୁଁ ବିପୁଳ ମାତ୍ରାରେ ମୋତେ ସମର୍ଥିତ କରି ମାନେ ଜିତେଇ ଆଣନ୍ତୁ, ଜୟଯୁକ୍ତ କରନ୍ତୁ, ଅଞ୍ଚଳର ସମସ୍ୟାର ସମାଧାନ କରିବେ। ମୋ ନାଁ ପ୍ରତାପ ଗୋଚ୍ଛାଦ, ମୁଁ ବିଜୁ ଜନତା ଦଳର 8 ନମ୍ବର କ୍ୟାଣ୍ଡିଡେଟ୍ ଅଛି। ସେଇଠି ମୁଁ 8 ନମ୍ବର ୱାର୍ଡ଼ରେ ଆମେ ଘରେ ଘରେ ବୁଲିବା ଭିତରେ ଲୋକଙ୍କ ତାଙ୍କ ଆଡ଼ୁ ସୋ ମୋଟ କହୁଛନ୍ତି ଯେ ଆମେ ସବୁ ବିଜେଡ଼ିକି ଦେବୁ, ବିଜୁ ଜନତା ଦଳକୁ ଦେବୁ, ଶଙ୍ଖକୁ ଦେବୁ, ସମସ୍ତେ ତାଙ୍କ ଆଡ଼ୁ କହୁଛନ୍ତି ଯେ ଆମେ ଶଙ୍ଖକୁ ସମସ୍ତେ ଦେବୁ। ସେମାନେ ଅନୁଭବ କରୁଛନ୍ତି ଆମ ସରକାର ଯେଉଁ କାମ କରୁଛି ଏଠି, ସେମାନେ ସମସ୍ତେ ମନ ଭିତରେ ଅନୁଭବ କରୁଛନ୍ତି, ବି ସମସ୍ତେ ଭାବି ନେଇଛନ୍ତି ଯେ ଆମେ ଶଙ୍ଖ ଛଡ଼ା ଏଠି କିଛି ନାହିଁ, ସବୁ ଯାହା ଉନ୍ନତି କାମ ହେଉଛି କେବଳ ଶଙ୍ଖ ହିଁ କରୁଛି। ଯଦି କହିବା ବିଶେଷ କରି ମୁଖ୍ୟ ଜିନିଷ ଥିଲା, ମୁଖ୍ୟ ସ୍କିମ୍ ଥିଲା, ଆଜି ପର୍ଯ୍ୟନ୍ତ 70-80 ବର୍ଷ ରହିଲା ପରେ ବି ଏଠି ଯେଉଁ ସ୍ଥାୟୀ ବାସିନ୍ଦା ବାସିନ୍ଦା ହିସାବରେ ଜାଗା ମିଶନରେ ଆପଣମାନେ ଜାଣିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ୱାର୍ଲଡ଼ରେ ବି ପ୍ରଥମ ଯୋଜନା ଏଠି ଓଡ଼ିଶାରେ ପ୍ରଥମ କରିକି 8 ନମ୍ବର ୱାର୍ଡ଼ର ଆମ ତେଲୁଗୁ ବସ୍ତିରେ ହେଉଛି ପ୍ରଥମ କରି ଲାଗୁ କରିଥିଲେ, ଜାଗା ମିଶନରେ ପଟା ଦେଇଥିଲେ ପ୍ରଥମ କରି ଓଡ଼ିଶାର, ପ୍ରଥମ କରି ଏଠି 8 ନମ୍ବର ୱାର୍ଡ଼ରେ କରିଥିଲେ। ବହୁତ ସମର୍ଥନ ମିଳୁଛି, ସମସ୍ତେ ଯାହା ପାଖକୁ ବି ଯାଉଛି, ମା ମାନେ କ'ଣ ଭାଇମାନେ କ'ଣ ସମସ୍ତେ କହନ୍ତି ନାହିଁ ଆମେ ଶଙ୍ଖରେ ଭୋଟ ଦେବୁ। ନିଶ୍ଚିନ୍ତ ମୁଁ ଯାହା ଅନୁଭବ କରୁଛି ଯାହା ଦେଖୁଛି, ଆଉ ସମସ୍ତଙ୍କ ତ ସମର୍ଥନ ମିଳୁଛି, ଆଉ ନିଶ୍ଚିନ୍ତ ମୁଁ ଭାବୁଛି ନିଶ୍ଚିନ୍ତ ଆମର ବିଜୟ ହେବ। ନିର୍ବାଚନ ଲଢୁଛି, ଆଉ ମୁଁ ଚାହୁଁଛି ଆପଣମାନଙ୍କର କିଛି ସମସ୍ୟା ରହିଛି ମୁଁ ଦୂର କରିବାକୁ ଚାହୁଁଛି, ଏମିତି ଘର ଘର ନାହିଁ ଘର ଦେବି, ତାପରେ ପଲିଥିନ ବାନ୍ଧି ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ସମସ୍ୟା ଦୂର କରିବାକୁ ଚାହୁଁଛି, ପାନୀୟ ଜଳ ସମସ୍ୟା ଯାହା ରହିଛି ସେଇଟା ବି ପୁରା କରିବାକୁ, ରାସ୍ତାଘାଟ ବି ଯାହା ସମସ୍ୟା ରହିଛି ମରାମତି କରିବାକୁ ଚାହିଁଛି, ଭର୍ତ୍ତା ବି ଯାହା ପାଇନାହାନ୍ତି ସେସବୁ କରିବାକୁ ଚାହୁଁଛି, ରାସନ ବି ଚାହୁଁଛି କରିବାକୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ମୋତେ ଯୁକ୍ତ ସଂଖ୍ୟାରେ ଶପଥ ଦିନରେ ମୋର ଦେଇ ଜୟଯୁକ୍ତ କରନ୍ତୁ, ମୁଁ ସବୁ ସମସ୍ୟାର ସମାଧାନ କରିପାରିବି।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଯୋଉ ରହିଛି ଅଞ୍ଚଳ ସମସ୍ୟା, ଯଦି କହିବା ପାନୀୟ ଜଳ ହଉ, ଯଦି କହିବା ରାସ୍ତାଘାଟ ହଉ, ଯଦି କହିବା ଏବେ ବି ଅଛନ୍ତି ପଲିଥିନ ଦଳ ଅଛନ୍ତି, ଯଦି କହିବା ହଉଛି ରାସନ କାର୍ଡ ପାଇନାହାନ୍ତି, ଯଦି କହିବା ଯଦି ଭତ୍ତା ବି ପାଇନାହାନ୍ତି, ଏ ଅଞ୍ଚଳର ସମସ୍ୟା ବହୁତ ସମସ୍ୟା ରହିଛି। ଏ ଯୋଉ 12 ନମ୍ବର ୱାର୍ଡରେ ଯିଏ ନିର୍ବାଚନ ଲଢୁଛନ୍ତି, ଯଦି କହିବା କାଉନସିଲ ଭାବେ ନିର୍ବାଚନ ଲଢୁଛନ୍ତି, ଏ ନିର୍ବାଚନ ଯଦି ତାଙ୍କୁ ନିର୍ବାଚନ କରନ୍ତି, ଏ ସମସ୍ୟାର ସମାଧାନ କରିବା ଲାଶ ରଖିଛନ୍ତି। ପୁରୀ ଜିଲ୍ଲା କୋଣାର୍କ ସେଠି ରିପୋର୍ଟ ଷ୍ଟୁଡେଣ୍ଟ।